ପାଖକୁ। ଆରେ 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 ଭାଲୁ କଳା ଭାଲୁ ଏ ଭାଲୁ କୁଆଡ଼େ ଯାଉଛୁ ଭାଲୁ ଭାବୁଛି ମୁଁ ପାଣିକୁ ଓହ୍ଲେଇବି କି ନାହିଁ। ଡର ଲାଗୁଛି। ସେ ପୁଣି ଅନଉଛି ତାର ସାଙ୍ଗ ଭାଲୁକୁ। ସାଙ୍ଗ ଭାଲୁ ସେପଟେ ମୁହଁ ମୋଡ଼ି ଦେଇ ପଳେଇଗଲା। ଏ ଭାଲୁ ଭାବିଲା ନା, ମୁଁ ତ ଆଜି ପାଣିକୁ ଓହ୍ଲେଇବି, ଆଜି ତ ଗରମ ହେଉଛି ପ୍ରବଳ, ପାଣିରେ ମୁଁ ଆଜି ଗାଧେଇବି। ତେଣୁକରି ସେ କାଳ ବିଳମ୍ବ ନ କରି ପାଣି ଆଡ଼କୁ ଅନେଇଲା ଏବଂ ପାଣିରେ ବୁଡ଼ିବାକୁ ଲାଗିଲା। ଓ କି ଥଣ୍ଡା, ବହୁତ ଥଣ୍ଡା ଲାଗୁଛି ମୋତେ। ପିଲାମାନେ ମୋତେ ଦିଅ, କିଛି ଖାଇବାକୁ ଦିଅ, ମୋତେ ଭୋକ ଲାଗୁଛି, ମୁଁ ତମମାନଙ୍କୁ ଏଣ୍ଟରଟେନ୍ କରିବି। ଭାଲୁଟି ପହଁରି ଆସିଲା। ମୁଁ ସେଠି ଭାଲୁକୁ ଡାକୁଥାଏ, ଏ ଭାଲୁ ଆସନା ଭାଲୁ। ଭାଲୁ ତାର ଶୁଣୁନଥାଏ। ତାପରେ ଭାଲୁ ପହଁରି ଆସି କୂଳକୁ ଆସିଲା। ସେଠି ସେ ତାର ଆର ଭାଲୁଟି ଅପେକ୍ଷା କରିଛି। କୁଆଡ଼େ ଗଲା ମୋର ସାଙ୍ଗକୁ ନ ଦେଖି ତାର ଟିକେ ଇଚ୍ଛା ହେଲାଣି, ସେ ପାଣିରେ ପଡ଼ିଲା, ମୁଁ ବି ଟିକେ ପାଣିରେ ପଡ଼ିବି। ତାପରେ ବସିକି ଭାଲୁ ପଶି କହିଲା, ଟିକେ ଦେଖିବା ମାଛ ଫାଛ ଅଛି କି ନାହିଁ ପାଣିରେ। କିଛି ମିଳିଲାନି ରେ ଭାଇ। ଗଲା ଉପରକୁ ପାହାଚରେ ଚଢ଼ିବାକୁ ଲାଗିଲା। ସେ ଉପରକୁ ଉଠିବ, ସେଠି ତାର ଭାଲୁ ସାଙ୍ଗ ଅଛି, ଆର ସାଙ୍ଗ ତାର ନ ଶୁଣିଲେ ଗଲା।